ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣ ଜନ୍ମଦିନ ପାଳନ କରାଯାଏ। ଏହି ଦିନେ ଭକ୍ତମାନେ ପୂଜା ପାଠ ଭଜନ କୀର୍ତ୍ତନ କରିଥାନ୍ତି। ଏହା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ଦିନେ ଦହି ହାଣ୍ଡି ପ୍ରତିଯୋଗିତା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ମାତାଙ୍କ ନାମ ଦେବକୀ ଓ ପିତାଙ୍କ ନାମ ବାସୁଦେବ। ସେ ତାଙ୍କ ମାତା ପିତାଙ୍କ ଅଷ୍ଟମ ସନ୍ତାନ। ମଥୁରା ଓ ବୃନ୍ଦାବନରେ ବଡ଼ ଧୁମଧାମରେ ଜନ୍ମାଷ୍ଟମୀ